आजिका डेट्रे समस्ते फैशनेबल होबा को चाहंती फैशन डिजाइन सहित डिजाइनर ड्रेस पिंधिया को चाहंती आम सहित एमती जने अछंती जे ओडिसा रो ट्रेडिशनल कॉस्ट्यूम को विभिन्न जगह रे जदि कहबा आगो को बढ़े चंती ओडिया पो जे कि बॉलीवुड रे मध्य निजरो छाप छाडी चंती बॉलीवुड रो जो माने एक्टर एक्ट्रेस अछंती तांको पई मध्य से कॉस्ट्यूम डिजाइन करछंती अब मु प्रथमे तो तांको सहित आपन को परिचय करबे आम दर्शक मानन को सर आपन को तो प्रथमे अर्गस न्यूज को स्वागत केमती लागुची कारण आपण ओडिया हिसाब रे आपण जे के बाहर जदि कहबा ओडिसा बाहर मध्ये कॉस्ट्यूम डिजाइन करछंती बॉलीवुड एक्टर एक्ट्रेस मान को पई ओली हॉलीवुड रो जो माने एक्ट्रेस अछंती तांको पई मध्ये करछंती ता सहित जो ट्रेडिशनल आमर जेमति कि पटचित्र कथा कहबा बा संबलपुरी ड्रेस कथा कहबा ताको गोटे यूनिक स्टाइल रो ड्रेस गुडी कॉस्ट्यूम को डिजाइन दोछंती केमति कोन लागुच आपणको स्वागत फर्स्ट ऑफ ऑल समस्तंको शुभ संध्या ओडिशा रे काम करबा ओ ओडिशा बाहर काम करबा दुटा अलग अलग एक्सपीरियंस ओडिशा रे काम करले निजर निजर फील हुए ओडिशा बाहर काम करले निजर लोकन को नै निजर परंपरा को नै कि काम करियार गोटे खुशी मिले तो अलग अलग पार्ट जोटा कि फैशन इंडस्ट्री सहित भी मु इनक्लूड अछि मु मूवी इंडस्ट्री सहित भी इनक्लूड अछि फैशन इंडस्ट्रीटा गोटे अलग एंटरटेनमेंट फील्ड तो सहीटा रे काम करबा रैंप रे चलिबा मॉडलिंग शो रे मॉडल मानको ड्रेस पिंधेबा अलग फील अलग रो गोटे खुशी मिले आउ आर्टिस्ट मानको सहित काम करियार गोटे अलग खुशी मिले आपण मनको माने एमो मनको एक प्रश्नटा आछि दर्शक मानको मनको मध्ये आसीबो एमति गोटे प्रोफेशन आपण काहे कि चूज करले कारण आपण जतले पाठ पढुथिले हटात मनको काहे कि आसला बहुत लोक फैशन को नेकी तांकर माने मेंटालिटी थाय कि केवल फैशन डिजाइन झियो माने करंती किंतु आपण गोटे फैशन डिजाइन करछन ता सहित ओडिसा रो जो ट्रेडिशन अछि आपण जोटा भी पिंधि चंती पटचित्र रो जो पिंधि चंती ताकु नेकी बाहर प्रदर्शित करछंती काहे कि एमति गोटे मनको चिंता आसी ମୁଁ ଯେତେବେଳେ ଫାର୍ଷ୍ଟ ଯେତେ ଏବେ ନୁହଁ ଫ୍ୟାସନ୍ ଡିଜାଇନ୍ ଯେତେବେଳେ ଜାଣିନଥିଲି ମୁଁ ଜାଣିନଥିଲି ଫ୍ୟାସନ୍ ଡିଜାଇନ୍ କ'ଣ ସେତେବେଳେ ବି ମୁଁ ମୋ ନିଜ ଡିଜାଇନ୍ରେ ଡ୍ରେସ୍ ପିନ୍ଧେ ନିଜେ ବସିକି ଟେଲର୍ଙ୍କ ପାଖରେ ମାନେ ଯେତେବେଳେ ଛୋଟ ଛୋଟ ହେଇଥିଲି ଟେଲର୍ଙ୍କ ପାଖରେ ବସିକି ତିଆରି କରିକି ନିଜେ ନିଜେ ଡିଜାଇନ୍ ପିନ୍ଧେ 5-6 କିଲୋମିଟର ସାଇକ୍ଲିଂ କରିକି ମାନେ ବଟମ୍ସ ଆଣିକି ସାର୍ଟରେ ଲଗାଇକି କରେ ବଟ୍ ସେତେବେଳେ ଜାଣିନଥିଲି ଏଇଟାକୁ ହିଁ ଡିଜାଇନ୍ କହନ୍ତି ତାପରେ ଧୀରେ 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 ମାଇଣ୍ଡ ଗ୍ରୋ ହେଲା ତାପରେ ଜାଣିବାକୁ ପାଇଲି ଯେତେବେଳେ ଡିଜାଇନ୍ କ'ଣ ସେତେବେଳେ ଟିକିଏ ଇଣ୍ଟରେଷ୍ଟ ହେଲା କାମ କରିବା ପାଇଁ ବର୍ତ୍ତମାନ କ'ଣ ସବୁ ପ୍ଲାନିଂ ଅଛି କ'ଣ ସବୁ ପ୍ରୋଜେକ୍ଟ ଆଗକୁ ଅଛି ଆଗକୁ ମାନେ ଆପଣ ଯେମିତି କହୁଥିଲେ କି ବଲିଉଡ଼ର ଆକ୍ଟ୍ରେସ୍ ଆକ୍ଟ୍ରେସ୍ ମାନଙ୍କ ପାଇଁ ମଧ୍ୟ ଆପଣ ତିଆରି କରିଛନ୍ତି ସେମିତି ଦେଖୁଛି ଆଗାମୀ ଦିନରେ ଆପଣଙ୍କର କ'ଣ ପ୍ରୋଜେକ୍ଟ ଅଛି ଆଉ ଆଜି ଯେଉଁ ପ୍ରୋଗ୍ରାମ୍ ଅଛି କେତେ ଜଣ ମଡ଼େଲ ଏଥିରେ ସାମିଲ ଅଛନ୍ତି ଆଉ ଆପଣ କେତେ ଷ୍ଟାଇଲର କଷ୍ଟ୍ୟୁମ୍ ସବୁ ଏଠି ଆଗକୁ ତ ମୋର ପ୍ଲାନିଂ ଅଛି ବହୁତ ସାରା ସେଇଟା ହେଉଛି ସରପ୍ରାଇଜ୍ ସେଇଟା ରିଭିଲ୍ କରିବି ଧୀରେ ଧୀରେ ଆପଣଙ୍କୁ ହିଁ କହିବି ଆପଣଙ୍କ ଟିଭି ମାଧ୍ୟମରେ ରିଭିଲ୍ ହେବ ଦେନ୍ ଆଜିର ମଡ଼େଲଙ୍କ କଥା କହିବି ଆଜିର ମଡ଼େଲ ବହୁତ ସାରା ବାହାରୁ ମଡ଼େଲ ଆସିଛନ୍ତି ମୋର ତ 25 ଏରାଉଣ୍ଡ ସିକ୍ୱେନ୍ସ ଅଛି ବଟ୍ ମୋର ଟିକିଏ ଅଲଗା ଇଣ୍ଡଷ୍ଟ୍ରି କାମ ଭିତରେ ସେ ସମୟ ଭିତରେ ମୁଁ ଟିକିଏ ସମୟ ଦେଇପାରିଲିନି ରିହର୍ସାଲ୍ ଟାଇମ୍ରେ ବଟ୍ ମୁଁ ଦେଖୁଛି ଯେତେ ଜଣ ପୁରା ଟଫ୍ ମଡ଼େଲ ଅଛନ୍ତି ଯେଉଁମାନେ କି ଅଲ୍ ଅଫ୍ ସଡନ୍ ସିକ୍ୱେନ୍ସକୁ ଧରିପାରିବେ ସେମାନଙ୍କୁ ନେଇକି ହିଁ ସିକ୍ୱେନ୍ସଟା ବନେଇବି କ'ଣ ପାଇଁ ନା ମୁଁ ରିହର୍ସାଲ୍ ଟାଇମ୍ରେ ସମୟ ଦେଇପାରିଲିନି ଇଣ୍ଡଷ୍ଟ୍ରି ଭିତରେ ରହିକି ବଟ୍ ଆସିଛି ଦେଖାଯାଉ ବଟ୍ କେତେ ଜଣ ମାନେ ମଡ଼େଲ ଅଛନ୍ତି କେତେ ଜଣ ଧରିପାରୁଛନ୍ତି ଅଲ୍ ଅଫ୍ ସଡନ୍ ସିକ୍ୱେନ୍ସଟାକୁ ସେଇ ହିସାବରେ ମୁଁ ସିକ୍ୱେନ୍ସ ବନେଇବି ବର୍ତ୍ତମାନ ଯଦି କହିବା ପୁରା ମ୍ୟାରେଜ୍ ସିଜିନ୍ ଅଛି କାରଣ ମ୍ୟାରେଜ୍ ସିଜିନ୍ରେ ସମସ୍ତେ ଲେହେଙ୍ଗା ହଉ ବା ଶାଢ଼ୀ ହଉ ଭେରାଇଟି ଭେରାଇଟିର ପିନ୍ଧନ୍ତି ଆପଣଙ୍କର ନୂଆ କିଛି ଡିଜାଇନ୍ ଅଛି କି ଯେଉଁଟାକି ଆମର ପଟ୍ଟଚିତ୍ର ବା ସମ୍ବଲପୁରୀକୁ ନେଇକି ଆପଣ କିଛି ଆଜିର ସିକ୍ୱେନ୍ସଟା ହିଁ ମୋର ମ୍ୟାରେଜ୍ ସିକ୍ୱେନ୍ସ ଉପରେ ଅଛି ଯେହେତୁ ସିଜିନ୍ ହିଁ ବ୍ରାଇଡ଼ାଲ୍ ସିଜିନ୍ ଅଛି ସେଇ ଉପରେ ଅଛି ବଟ୍ ବହୁତ ଜଣ ବି ମାନେ ୟାକୁ କରନ୍ତିନି କି ଜାଣିନାହାନ୍ତି କି ୟାକୁ ବଟ୍ ଯେହେତୁ ମୋର ଏଇଟା ରେଡ଼ି ଟୁ ଥିଲା ତ ସେଇଟା ବ୍ରାଇଡ଼ାଲ୍ ସିଜିନ୍ ଉପରେ ହିଁ ଅଲରେଡ଼ି ଆଜିର ଫୋକସ୍ ନିହାତି ଭାବରେ ଯେଉଁଭଳି ଭାବରେ ଆପଣମାନେ ମଡ଼ର୍ଣ୍ଣ ଡିଜାଇନ୍ କଥା କହିବା ଫ୍ୟାସନ୍ ଡିଜାଇନ୍ କଥା କହିବା କଷ୍ଟ୍ୟୁମ୍ କଥା କହିବା ଗୋଟେ ଓଡ଼ିଆ ପୁଅ ଯିଏକି ଯାହାକି କେବଳ ଓଡ଼ିଶାରେ ହଲିଉଡ଼୍ ଆକ୍ଟ୍ରେସ୍ମାନଙ୍କ ପାଇଁ ନୁହନ୍ତି ଦେଶରେ ମଧ୍ୟ ବଲିଉଡ଼୍ ଆକ୍ଟ୍ରେସ୍ମାନଙ୍କ ପାଇଁ ମଧ୍ୟ ଫ୍ୟାସନ୍ ଡିଜାଇନ୍ ବା ଭଲ ଭଲ କଷ୍ଟ୍ୟୁମ୍ର ଡିଜାଇନ୍ କରିପାରୁଛନ୍ତି ତାଙ୍କୁ ନେଇକି ଆମେମାନେ ମଧ୍ୟ ଗର୍ବ ଅନୁଭବ କରୁଛୁ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ୍ତ ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍